ବନ୍ଧୁଗଣ, ପବିତ୍ର ମହାପଞ୍ଚୁକ ଏହିସବୁ ନିୟମ ପାଳନ କଲେ ମିଳିଥାଏ ମହାପୁଣ୍ୟ। ବନ୍ଧୁଗଣ, କାର୍ତ୍ତିକ ମାସର ଏକାଦଶୀ ଠାରୁ ପଞ୍ଚୁକ ପାଳନ କରାଯାଏ। ଏହି ବର୍ଷ ନଭେମ୍ବର 15ରୁ 19 ଯାଏ ଏହି ପଞ୍ଚୁକ ପଡ଼ୁଛି। ପଞ୍ଚୁକରେ ବଡ଼ଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିମାନେ ପ୍ରାତଃକାଳରେ ସ୍ନାନ କରି 5 ଦିନ ବ୍ୟାପୀ ପଞ୍ଚୁକ ପାଳନ କରିଥାନ୍ତି। ପିତାମହ ଭୀଷ୍ମ ବାସୁଦେବ କୃଷ୍ଣଙ୍କ ଠାରୁ ପ୍ରତିବର୍ଷ କାର୍ତ୍ତିକ ମାସର ଶେଷ 5 ଦିନ ବ୍ରତ ରଖି ପଞ୍ଚୁକ ପାଳନ କରିବା ପାଇଁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହି ବ୍ରତ ଅନୁସାରେ ନାମକରଣ ଭୀଷ୍ମ ପଞ୍ଚୁକ କରାଯାଇଅଛି। ଏହି ଦିନ ଏମିତି କିଛି କାମ କରିଲେ ଶୁଭଫଳ ପାଇବା ସହିତ ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ ଘର। ତେବେ ଆସନ୍ତୁ ଜାଣିନେବା ସେହିସବୁ କାର୍ଯ୍ୟଗୁଡ଼ିକ ବିଷୟରେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କାର୍ତ୍ତିକ ମାସ ପଞ୍ଚୁକରେ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରନ୍ତୁ। ଭଗବାନଙ୍କର ମଥାରେ ଚନ୍ଦନ ଲଗାଇ ପୂଜା କରିଲେ କୃପାଲାଭ ହୋଇଥାଏ। ଏହି ମହାପଞ୍ଚୁକରେ ସକାଳେ ଜଲ୍ଦି ଉଠି ସ୍ନାନ କରି ଘରକୁ ସଫାସୁତୁରା ରଖିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ନମ୍ବର 2, ଏହି ପଞ୍ଚୁକରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରି ବୃନ୍ଦାବତୀଙ୍କ ନିକଟରେ ପୂଜା କରିବା ଉଚିତ। ଏହାସହ ଚଉରା ମୂଳରେ ମୁରୁଚ ପକାଇ ମା ବୃନ୍ଦାବତୀଙ୍କର ଆରାଧନା କରିବା ଉଚିତ। ଏହା କରିବା ଦ୍ୱାରା ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଦିନ ତମାମ ଭଲରେ କଟିଥାଏ। ନମ୍ବର 3, ଏହି ପଞ୍ଚୁକରେ ନୀଳ ରଙ୍ଗର ଅପରାଜିତା ଫୁଲ ଭଗବାନ ଜଗନ୍ନାଥଙ୍କ ନିକଟରେ ଅର୍ପଣ କରନ୍ତୁ। ଏହାଦ୍ୱାରା ପ୍ରଭୁ ଜଗନ୍ନାଥଙ୍କର ମହିମା ଏବଂ କୃପାଲାଭ ହୋଇଥାଏ, କାରଣ ନୀଳ ଅପରାଜିତା ଫୁଲ ଭଗବାନ ଜଗନ୍ନାଥଙ୍କର ପ୍ରତୀକ ହୋଇଥାଏ। ନମ୍ବର 4, ପଞ୍ଚୁକ 5 ଦିନର ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ହୋଇଥାଏ, ଅର୍ଥାତ୍ ଏହି ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ଦିନ ପ୍ରତ୍ୟେକ ବ୍ୟକ୍ତି ଡଙ୍ଗା ପୂଜା କରି ନଦୀରେ ଭସାଇଥାନ୍ତି। ଏହି ଦିନ କଦଳୀ ପାଟୁଆରେ ଡଙ୍ଗା କରି ଭସାଇଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ଏହାସହ ଗୃହରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଯଦି ଆପଣମାନେ କାଗଜରେ ଡଙ୍ଗା ଭସାନ୍ତି ତେବେ ଧ୍ୟାନ ରଖିବାକୁ ପଡ଼ିବ ଯେପରି ଦୀପ ଡଙ୍ଗାରେ ନ ଲିଭିଯାଏ, କାରଣ ଏପରି ହେବା ଦ୍ୱାରା ଅଶୁଭ ଫଳପ୍ରାପ୍ତି ହୋଇଥାଏ। ଏହି ପଞ୍ଚୁକରେ ଖଟ ଉପରେ ବସି ମନ୍ତ୍ର ଜପ କରିବା ଅନୁଚିତ। ଏହି ଦିନ ଦକ୍ଷିଣ ଦିଗକୁ ଯାତ୍ରା କରିବା ଅଶୁଭ ହୋଇଥାଏ। ଏହି ସମୟରେ ଘରର ଛାତ ପକାଇବା ମଧ୍ୟ ଉଚିତ ନୁହେଁ। ପଞ୍ଚୁକରେ ମୃତ ଶରୀରର ଅନ୍ତିମ ସଂସ୍କାର କରିବା ପୂର୍ବରୁ କୌଣସି ପଣ୍ଡିତଙ୍କର ପରାମର୍ଶ ନେବା ଉଚିତ। ଏହା ବ୍ୟତୀତ ପଞ୍ଚୁକରେ ବିବାହ, ବ୍ରତଘର ବା ନିର୍ବନ୍ଧ କରିଲେ ଶୁଭ ମନାଯାଇଥାଏ। ତେବେ ପଞ୍ଚୁକରେ ଏହିସବୁ ନିୟମ ପାଳନ କଲେ ଆପଣଙ୍କର ଶୁଭ ହେବା ସହିତ ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ଉଠିଥାଏ। ତେବେ ବନ୍ଧୁ, କ'ଣ ଆଶା କରୁଛୁ? ଏହି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।